ଆପଣ ଏବେ ଯେଉଁ ଡେମୋଟା ଦେଖିଲେ ସେ ଭଳି ଷ୍ଟାଟସ୍ ଆପଣମାନେ କିଭଳି ଏଡିଟ୍ କରିପାରିବେ ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବତେଇବି। ଫ୍ରେଣ୍ଡ ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ବଜାଇ ଦିଅନ୍ତୁ। କାରଣ ଏମିତି ଅଲ୍ ନୋଟିଫିକେସନ୍ରେ ବଜାଇ ଦେଲେ ମୋ ଭିଡ଼ିଓ ନୂଆ ଭିଡ଼ିଓ ମାନେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଫ୍ରେଣ୍ଡ। ତ ଆମକୁ ଯିବାକୁ କାଇନମାଷ୍ଟରକୁ ଯିବେ ଏମିତି। ଦେନ୍ ଆପଣ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ଦେନ୍ 16:9ରେ ଯିବେ। ଦେନ୍ ଆପଣଙ୍କୁ ଏଠି ଗୋଟେ ବ୍ୟାକ୍ଗ୍ରାଉଣ୍ଡ ନେବାକୁ ପଡ଼ିବ। ବ୍ୟାକ୍ଗ୍ରାଉଣ୍ଡ ନେବାନି, ଆପଣ ଡାଇରେକ୍ଟ ମୁଁ ଯେତେ ବି ମ୍ୟାଟେରିଆଲ୍ ୟୁଜ୍ କରିବି ତାହା ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଆପଣମାନେ ଡାଉନଲୋଡ଼ କରିକି ଆପଣ ଷ୍ଟାଟସ୍ ବା ଭିଡ଼ିଓ ବନେଇ ପାରିବେ ଫ୍ରେଣ୍ଡ। ମୁଁ ଯାଉଛି ହ୍ୱାଟ୍ସଆପ୍ ଭିଡ଼ିଓ। ଦେନ୍ ଏଇଟା ଏମିତି ଆଣିବା, ଏଇଟା ଅଛି 30 ସେକେଣ୍ଡ, ଏଇଟାକୁ ଆପଣ କରିଦେବେ। ଏଇଟାକୁ ଆପଣମାନେ 30 ସେକେଣ୍ଡରେ କରିଦେବେ ଫ୍ରେଣ୍ଡ। ଏଇଟାକୁ 30 ସେକେଣ୍ଡରେ ଆପଣ କରିଦେବେ। ଏଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଇଟା ଡାଉନଲୋଡ଼ କରିନେବେ। ଦେନ୍ ଏଇଟାକୁ ଏମିତି କରିବା, ଆଉ ସ୍କ୍ରିନ୍ ଭଲ ଭାବରେ ସେଟ୍ କରିଦେବେ। ଦେନ୍ ଇକ୍ୱାଲ୍ ପାସିନା ମାରିଦେବେ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଲେୟର୍କୁ ଯିବେ, ଦେନ୍ ମିଡ଼ିଆକୁ, ଆଉ ମୁଁ ଏଟାର ଲିଙ୍କ୍ ଦେଇଦେଇଛି ଆପଣମାନେ ସେଠି ଯାଇକି ଡାଉନଲୋଡ଼ କରିକି ଆପଣମାନେ ଏଟାକୁ କରିପାରିବେ। ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ, ଏଇଟା ଆଣିବେ ଏମିତି। ଦେନ୍ ଏଟାକୁ କ୍ରୋମାକି କରିଦେବେ, କ୍ରୋମାକି। ଦେନ୍ ଏନାବଲ୍ କରିଦେବେ, ଆଉ ପସିନାଟାକୁ ମାରିଦେବେ ଏମିତି। ଆଉ ଏଟାକୁ ଟିକେ ଭଲ ଭାବେ ଏମିତି କରିଦେବେ, ଏତିକିରେ ଏମିତି ହେବ ଫ୍ରେଣ୍ଡ। ଦେଖନ୍ତୁ ଏଇଟା ଏଇଟାକୁ ଆପଣଙ୍କୁ 15 ସେକେଣ୍ଡ ବା 16 ସେକେଣ୍ଡ ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ରଖିବେ, ଏମିତି କରିବେ। ଦେନ୍ ଆଉ ଏଠି ଆସିବେ, ଆଉ ଲେୟର୍କୁ ଯିବେ, ଦେନ୍ ମିଡ଼ିଆକୁ ଯିବେ, ଆଉ ମୁଁ ଏଥର ଲିଙ୍କ୍ ଦେଇଛି, ଆପଣ ସେଠିକୁ ଯାଇକି ଡାଉନଲୋଡ଼ କରିକି ଏମିତି ଆପଣ ବି ଏଡ଼ିଟ୍ କରିପାରିବେ ଫ୍ରେଣ୍ଡ। ଏଇଟାକୁ ଏମିତି ଆଣିବେ, ଏମିତି କରିବା। ଦେନ୍ ଏଇଟାକୁ ଆମେ ଯିବା କ୍ରୋମାକିରେ, ଦେନ୍ ଏନାବଲ୍ କରିଦେବା, ଆଉ ଏଇଟାକୁ ପସିନାକୁ ମାରିଦେବା ଏମିତି। ଆଉ ଏଟାକୁ ଟିକେ ପାଖକୁ ନେବା ଏମିତି। ଟିକେ ପଛରେ ରଖିବା ଏମିତି। ଏଇଟାକୁ ଏମିତି ସେଟ୍ କରିଦେବା ଦୁଇଟାକୁ। ଦେନ୍ କେତେ ହେଇଛି ଏଇଟା ଦେଖିବା ଆମେ। ଏଇଟାକୁ ଠିକ୍ ଅଛି, ଏଇଟାକୁ ଟିକେ କମିଦେବା। ଦେନ୍ ଆପଣଙ୍କୁ ଗୋଟେ ନେମ୍ ପ୍ଲେଟ୍ ଆଣିବାକୁ ପଡ଼ିବ, ଲେୟର୍କୁ ଯିବେ, ଦେନ୍ ମିଡ଼ିଆକୁ, ଆଉ ଆପଣ ଡାଉନଲୋଡ଼ କରିଥିବେ ଆପଣଙ୍କ ଫାଇଲ୍ କେଉଁଠି ଆସିବ ସେଇଟା ଆପଣ ଆଣିବେ ଫ୍ରେଣ୍ଡ। ମୁଁ ଆଣୁଛି। ଦେନ୍ ଏଇଟାର ବି କ୍ଷମାରେ ବି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠିକୁ ଯିବେ ଆଉ ଡାଉନଲୋଡ଼ କରିବେ। ଦେନ୍ ଯିବେ ଏଇଟାକୁ 3 ଡଟ୍ରେ, ଆଉ ଆପଣଙ୍କୁ ସେଣ୍ଡ ଟୁ ବ୍ୟାକ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏମିତି ହେଇଯିବ, ହେଲା। ଦେନ୍ ପାସିନାକୁ ମାରିଦେବେ, ଆଉ ଯିବେ ଲେୟର୍କୁ ଯିବେ, ଦେନ୍ ଟେକ୍ସଟକୁ, ଆଉ ଏଠି ଓଡ଼ିଆ, ଇଂଲିଶ ଆଉ ହିନ୍ଦୀରେ ଲେଖିବେ। ମୁଁ ଲେଖୁଛି ଖରିଆର, ଏମିତି କରିବେ। ଆଉ ଏଟାକୁ ଚେଞ୍ଜ କରିଦେବା ଲେଟର୍କୁ, ନୋଟ୍ସର ବୋର୍ଡ଼ରେ ଏମିତି। ଦେନ୍ ଏଇଟାକୁ ଯିବା ଏମିତି, ଏଟାକୁ କଲର୍ ଚେଞ୍ଜ କରିଦେବା, ୟେଲୋ ଦେଇଦେବା ଏଟାକୁ ଏମିତି। ଏଟାକୁ ଆପଣ ଭଲ ଭାବେ ଆଡ଼ଜଷ୍ଟ କରିନେବେ ଏଟାକୁ। ଦେନ୍ ଲେୟର୍କୁ ଯିବେ, ଟେକ୍ସଟକୁ ଯିବେ, ଓଡ଼ିଆରେ ଲେଖିବେ ଏମିତି। ଏଇଟା ଦେନ୍ ଲେଟର୍କୁ ଚେଞ୍ଜ କରିଦେବା ଫ୍ରେଣ୍ଡ। ନୋଟ୍ସରେ ବୋର୍ଡ଼ରେ ଆପଣ ଲେଖିଦେବେ ଏମିତି, ଆଉ ଏଥିରେ କଲର୍ ବି ଆପଣ ଚେଞ୍ଜ କରିଦେବେ ଏମିତି, ୟେଲୋ ଦେଇଦେବେ। ଆଉ ଏଟାକୁ ଆପଣ ଯେମିତି ଭଲ ଲାଗିବ ସେମିତି ଏଠି ଆଡ଼ଜଷ୍ଟ କରିନେବେ, ଯେମିତି ହେବ ସେଇଠି ବାରି। ହଁ ଏଇଟା ହେଇଗଲା, ରୁହନ୍ତୁ ଆଉ ଟିକେ। ଦେନ୍ ହିନ୍ଦୀ ଉପରେ ଆପଣ ହିନ୍ଦୀ ଦେବେ ଏମିତି।
ମୁଁ ପେଷ୍ଟ କରୁଛି ଗୁଗଲ୍ରେ ଯାଇକି ଆପଣ ବି ଏମିତି କରିନେବେ ହିନ୍ଦୀରେ ଲେଖିକି ଆଣିବେ ଆଉ ଏଟାକୁ ନୋଟ୍ ସାଇଡ଼୍ ବୋର୍ଡ଼ରେ ଲେଖିଦେବେ ଏମିତି ଆଉ ପ୍ଲସ୍ ଏଟାର କଲର୍ ଚେଞ୍ଜ କରିଦେବେ ଫ୍ରେଣ୍ଡ ୟେଲୋ କଲର୍ କରିଦେବେ ଏମିତି ଏଇଟା ଠିକ୍ ହେବ ଏଇଠି ଦେଖନ୍ତୁ ଏଇଟା ଠିକ୍ ହେଇଗଲା ଆଉ ଯେଉଁ ନେମ୍ ପ୍ଲେଟ୍ଟା ଥିଲା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଏଇଟାକୁ ଏମିତି ନେବା ଏମିତି ନେଲେ ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେଉଁ ନେମ୍ଟା ଲେଖିଦେବେ ନା ସେଇଟାକୁ ଆପଣଙ୍କୁ ଷ୍ଟାର୍ଟ ଯେତିକି କରିଥିବେ ସେତିକି ନେବେ ଏଇଟାକୁ ଆଉ ଦୁଇଟାକୁ ଏମିତି ମୁଭ୍ କରିବେ ଏମିତି ଆଉ ଗୋଟିଏ ଅଛି ଏମିତି ନେବେ ଫ୍ରେଣ୍ଡ ହେଲା ଏମିତି ଦେନ୍ ଦେଖିବା ଶେଷରେ କ'ଣ ହେଉଛି ଟ୍ରେନ୍ ଏଇଠି ସଙ୍ଗ ଆଣିବ ଫ୍ରେଣ୍ଡ ଆପଣଙ୍କୁ ଯିବାକୁ ଅଡ଼ିଓକୁ ଦେନ୍ ଫୋଲ୍ଡର ଦେନ୍ ହ୍ୱାଟ୍ସଆପ୍ ଅଡ଼ିଓ ମୁଁ ଏ ସଙ୍ଗର ଡେସ୍କ୍ରିପ୍ସନ୍ରେ ଦେଇଦେବି ସଙ୍ଗ ଯେତିକି ଥିବ ସେତିକି ଆପଣ କରିବେ ଏଇଟାକୁ ଆମେ କାଟିଦେବା ଏତିକି କରିବା ଦେନ୍ ଟ୍ରିମ୍ ଏଇଟାକୁ ଏମିତି କରିବା ଟ୍ରିମ୍ ଏଇଟାକୁ ରାଇଟ୍ ସାଇଡ଼୍ ଟ୍ରିମ୍ କରିଦେବା ଏଇଟାକୁ ଆମେ ଏମିତି କରିବା ଟ୍ରିମ୍ କରିଦେବା ଏଇଟାକୁ ଆଉ ଏଇଟାକୁ ଏମିତି କରିବା ଟ୍ରିମ୍ କରିଦେବା ଏଇଟାକୁ ବି ଆଉ କ'ଣ ଅଛି ବ୍ୟାକ୍ଗ୍ରାଉଣ୍ଡର ହଁ ଏଇଟା ବି ଅଛି ଏଇଟାକୁ ବି ଟ୍ରିମ୍ କରିଦେବା ଏମିତି ଏଇଟାକୁ ବି ଟ୍ରିମ୍ କରିଦେବା ହେଲା ଫ୍ରେଣ୍ଡ ଏବେ ଦେଖିବା କେମିତି ହେବ ସଙ୍ଗଟାକୁ ଟିକେ ଭଏସ୍ କମେଇ ଦେବେ ଫ୍ରେଣ୍ଡ ଏଇଠି ଅଛି 50 ରଖିଦେବେ ଏମିତି ଭଲ ଲାଗିବ ଆପଣଙ୍କୁ ଯେତିକି ଭଲ ଲାଗିବ ସେତିକି କରିବେ ମୁଁ ଆଇ ଥିଙ୍କ ସଙ୍ଗ ବହୁତ ବାଜିବା କଥା ନୁହଁ ଏତିକି କରିଦେବେ ଆଉ ମୁଁ ସଙ୍ଗ ବହୁତ ସମୟ ବଜେଇବିନି କାହିଁକିନା କପିରାଇଟ୍ କ୍ଲେମ୍ ଆସିବ ନା ସେଥିପାଇଁ ଆପଣ ବୁଝିଯିବେ ଏଇଟାକୁ ଦେଖିଲେ କେମିତି ଭଲ ଲାଗୁଛି ଏଇଟା କେମିତି ଭଲ ଲାଗୁଛି ଦେଖିଲେ ତ ଫ୍ରେଣ୍ଡ ଦେଖନ୍ତୁ କେମିତି ମସ୍ତ ଭଲ ଲାଗୁଛି ଏଇଟା ଏଇଠି ଗୋଟେ ଇଣ୍ଟ୍ରୋ ଥିଲେ ଏଇଠି ଗୋଟେ ଦେଖନ୍ତୁ फ्रेंड मो वीडियो जब भल लगी प्लीज मो चैनल को सब्सक्राइब करेंगे और पाखर बेल आइकन कॉल नोटिफिकेशन बजे देवे फ्रेंड कारण मो नुआ वीडियो आपण पाखर सर्वप्रथमे पहुँचीज फ्रेंड आउ जहाँ भी मुझे मटेरियल यूज कर डिस्क्रिप्शन लिंक रे देदेवी से जाकि आपण मैंने डाउनलोड करेंगे आउ कि मत मो सोशल मीडिया आपण मैंने फॉलो करके आपण मैंने मत कहींपारे फ्रेंड आउ यहाँ को आप वीडियो बन सारे आपको यहाँ एक्सपोर्ट करने पड़ो एमती जी आउ एक्सपोर्ट करदे मुझे करी आप तो जानिले एक्सपोर्ट करदे फ्रेंड।